ମଲ୍ଲିକ ଗଛ ଏତେ ବଡ଼ ମୁଁ ମାତ୍ର 4-5 ପିସ୍ ଆଣିଛି ଖାଇଛି। ଆଉ ଅଧ ବାଲ୍ଟିରେ ଚାରଣା ଯାଇଛି, ବାରଣା ଅଛି। ଆଲୋକ ତୁ କଣ ଖରା କି সোনার ହଉଛି ଡବଲ ଖରା ଦେଖିବି ହାତୀ ଭଳିଆ ଭାଇ ହାତୀ ବସି ପଡ଼ିଲେ ପଥର ପକେଇଦେଲା କହିଲା ଭିଣେଇ ବୋଲେ କଣ ନା ବାଲ୍ଟିଟା ଏଠି ଥୋଇନି ବାଲ୍ଟି ଥୋଇନି ସେ ମଟନ ହାଡ଼ ଖାଇଛି ମାଂସ ସେ ଯୋଉ ଭାଇ ଯୋଉ କଲା ଯୋଉ ଖାସି ସେ ଛେଳି ହଉଛି ସେ ମାନେ ହାଡ଼ ଗୋଟେ ପଟେ ଅଲଗା ହବ ମାଂସ ଗୋଟେ ପଟେ ଅଲଗା ହବ। ତାର ଆଇଛି 3 କୁଇଣ୍ଟାଲ ମଟନ ମାନେ ହାଡ଼ ଗୋଟେ ପଟେ ରୋଷେଇ ହବ ମାଂସ ଗୋଟେ ପଟେ ରୋଷେଇ ହବ ଯିଏ ଯାହା ଖାଇବ। Oh my god. ମାଗି ଆଉ କିଛି କଥାବାର୍ତ୍ତା ନାହିଁ ଖାଲି ଭେଟି ଚାଲିଲା। Ready? Go! ରୋଷେଇ କାମ କରିବ ଇଏ ଗାଡ଼ି ଯାଇଛି ଟାଟା ମ୍ୟାଜିକ୍ ଗାଡ଼ି ଯାଇଛି ରୋଷେଇବାସ ସରିଲା ସେ ପର୍ଯ୍ୟନ୍ତ ସେ ଷ୍ଟ୍ରଙ୍ଗ ଅଛି। ବିୟର ଯୋଉ 2ଟା ଖଣ୍ଡେ ପିଇଦେଲା ମାନେ ସେ ଟାଣି ନେଲା ତାକୁ ସିଏ ତାକୁ ହଜମ କରେଇଲା ତାକୁ ପୁରା ହଜମ କରିକି ତାକୁ ଟାଣି ନେଲା ନିଶାଟା ଯୋଉ ପର୍ଯ୍ୟନ୍ତ ରହିଲା ବିୟର ଆମକୁ ଗୋଟେ କ୍ୱାଟ ଦେଇଥିଲା ପଇସା ଦେଇଦେଲା ମାଲିକ ଯାହା ଭାଗ ସବୁ ଭାଗ ବି ସେ ଗାଡ଼ିରେ ବଣ୍ଟା ହେଇଗଲା। ଗାଡ଼ିରେ ଯେତେବେଳେ ବସିଲା ମାନେ ଆଉ ଆମ କାହାକୁ ବସେଇ ଦେଲାନି ସେ ମାଡ଼ ଟାଟା ଫେଟିକି ଗାଡ଼ିଟା ଯେ ମୁଣ୍ଡୁ ଯିବ ସେ ମୁଣ୍ଡୁ ପଡ଼ିବ ଆଉ ତୁ ବସିବୁ ତୁ ଠିଆ ହବୁ ବାଧ୍ୟ ଲାଷ୍ଟକୁ ସବୁ ଦାଦା କରଯାକ 20 ଜଣ ସେ ଜଣେ 21 ଜଣ ସିଏ ମଝିରେ ଏପଟକୁ ଯିବ ସେପଟେ ଗାଡ଼ି ହବ ସେପଟେ ଗାଡ଼ି ହବ ଏପଟେ ଗାଡ଼ି ହବ ପାଣି 3-4ଟା ଆଣିଛନ୍ତି ଇଏରୁ ସବୁ ଜାଗା ପାଣି ଢାଲୁ ତା ଦିଗରେ ଅରସୁ ମେଡ଼ିକାଲ ଆଡ଼ମିସନ କରୁ ତା ଭାଇ କାକୁ ଫୋନ କରୁ ଭାଇ ତୁ ଆସି ଜଗ ଲାଗିଲା ତା ଦିହରେ ଦିଟା ଥିଲା ସେ ଗୋଟେ ଝାଡ଼ା ହେଲା ବିରିବା ସାଢେ ଆଣୁନଥିଲି ବିରି ଘରେ ମୁଁ ସାଢେ ଆଇଟମ ସେଠି ମଟନ ହେଇଛି ଚିକେନ ହେଇଛି ମାଛ ଭେଜିଟେବୁଲ ଯାହା କହନ୍ତି ଚପ ଭେଜିଟେବୁଲ ଅଲଗା ଆଉ ମାଛ ଚପ ଅଲଗା ସିଏ ହେଇଛି ଆଉ ଭେଜିଟେବୁଲ ହେଇଛି ଆଉ ଖଟା କ୍ଷୀରି ଆଉ ଚିଙ୍ଗୁଡ଼ି ମାଛ ଆଉ ଇଏ ତ ସବୁ ମାନେ ରୋଷେଇ ଆଇଟମ ଆଉ ଇଏ ତ ଅଲଗା ସିଏ ଅଲଗା ଆଉ ଆଉ ମିଠା ଆଇଟମ ମିଠା କହିଲା ରାଧ ବୋଲି ବଡ଼ ରାଧା ଗଲି ସିଏ ଖିଚୁଡ଼ି ପୁରୀ ଯାଉ କହନ୍ତି ସିଏ ଅଛି ଆଲୁଟି ଅଛି। ତମେ ଭାତ ଖାଇଲ ନା ଖାଲି ମଟନ? ମୁଁ ନା ଭାତ ମୁଁ କହିଲି ଭାତ ତ ନାହିଁ ଗାଈ ଜିରା ରାଇସ୍ ଖାଇଛି 2 ଚାମଚ ଆଉ ପୁରୀ ଖାଇଛି 2 ଚାମଚ ସବୁ ତ 2ଟା ଲେଖା ଖାଇଛି ଆଧିରେ ବସିଲି ହଁ 3.5 କିଲୋ ବେଶୀ ବର୍ଷ କମ ହବନି ଅଧ ବାଲ୍ଟି ଏଠି ଅଧ ବାଲ୍ଟି କମ ନାହିଁ শুধু ମାନେ ହାଡ଼ ନାହିଁ শুধু ମସଲା କଷା ହେଇଛି ସେ ମାଂସ ଝୋଳ ଫଳ ହବନି ପୁରା ଶୁଖିଲା ଶୁଖିଲା ପୁରା ସେ ମାଂସ ତୁ ନବୁ ନାଇଁ ଖାଲି ପାଟିରେ ପୁରେଇବ ନା 2 କାମড় ମାରିବୁ ସେ ମିଳେଇଯିବ ତ ମାଂସ। Oh my god. ଖାଇବେ ଆଉ ସେ ମାଂସଟା ଟଣା ହେଇଥିବ ଯେ ଖାଇଲା ବେଳକୁ ଖାଇବନି ଯେ ନ ଖାଇଲା ବେଳକୁ ସେ ଖାଇବ ଭାବୁଛୁ କଣ ଜଣେ 2 ଜଣ କାଟିଦେବେ ତାକୁ ସେ ଯୋଉ କାଟୁଥିବେ 10-15 ଜଣ ବସିକି କାଟୁଥିବେ ପୁରା ବଡ଼ ବଡ଼ ପନିକି ଧରିକି ସବୁ ଛେଲିଆ ହୁଏନି ଦେଖିବୁ ସମ୍ବଲପୁର ଯୋଉ ଖାସି ଛାଳି ବିକ୍ରି ଗୋରୁ ଗାଈ ଦେଖିବୁ ସମ୍ବଲପୁର ଖାସି ରେଟ୍ ମାରିବୁ ଦେଖିବୁ ସେ ମାଂସ କେମିତି ଆମର ଦେଶୀ ମାଂସ ବୁଝିଲୁ ସେ ପାହାଡ଼ି ଅଞ୍ଚଳ ଭଳିଆ ମାଂସ ସବୁ ଖାଲି ମାଂସ ତାଙ୍କର শুধু ମାଂସ ହାଡ଼ ଧିଅରେ ଫେରେ ମାଂସ ଥିବ ସେ ହାଡ଼ କଟା ହେଇକି ସେ ଯୋଉ ରୋଷେଇ ହେଇଥିବ ସେଥିରେ ଆଉ ମାଂସ ସିଏ ଗୋଟେ ଅଲଗା ରୋଷେଇ ଆଇଟମ ହେଇଯିବ। ହାଡ଼ ହେଇଥିଲା ଏଠି କୁଇଣ୍ଟାଲ 10 କିଲୋ ରୋଷେଇ ବାକି ତାକୁ ବି ରଖିଲେନି ଲୋକ କହିଲା ଚାଟି ଦେଲେ ସବୁ ସେ ସମାଜ ବାବୁ କଣ କହୁଛି ମାଛ ମୁଣ୍ଡଟେ ଫେରେ ଲୁଚେଇକି ଆଣିଛି ଖାଇବ ଘର କଲା ମୁଁ ଘରେ ଗଲେ ଏଇଟା ଖାଇବି ଚାଖଣ ହବ ଏଇଟା ମଦ ଯୋଉ ଆମେ ସମସ୍ତେ ପିଇକି ଯୋଉ ଆଉ ଥିଲା ଯୋଉ 3 ପ୍ୟାକେଟ ଥିଲା ତାକୁ ବି ଥଣ୍ଡା ବୋତଲରେ ପୁରେଇଛି ମୁଣ୍ଡ ଉପରେ ଥୋଇଛି ଗଲା ଗଡ଼ିଲା ଖାଲି ଆଉ ବାଟ ସଡ଼କ ମେଡ଼ିକାଲ ସାଲାଇନ୍ ଲାଗିଲା ତାଠି ଆମେ କିଏ କଥା ଟେନସନ୍ ହବ ରାଜା ବାବୁ ଫୋନ କରିଦେଲେ ରାଜା ତୁ ପଳେଇଆ ତୋ ଭାଇ ପଡ଼ିଛି ଅଡ଼ଶପୁର ମେଡ଼ିକାଲରେ ଆମେ ଠିଆ ହେଇଛୁ ନା କାହିଁକି ସେ ଝାଡ଼ା ହେଇକି ପୁରା ଖାଇବା ନା ମାଇକିଆ ଭୋଜି ଖାଇବାକୁ ତ ଖାଲି ଅଖାଳିଆ ନିଜେ ରୋଷେଇଆ ଖାଇବାକୁ ବି କଳ
Oh my god. ଭୋକଟା ସମ୍ଭାଳି ପାରିଲେ ସିଏ ଆଉ ରୋଷେଇ କରା ଲୋକ କେବେ ଖାଇବେ ଖାଇ ପାରେନି ତେଣୁ ତାର ହେଇଛି ଅଭ୍ୟାସ। ଭିକ୍ରିଆଟା ବା ସେ ଭିକ୍ରିଆଟା ଯୋଉଠି ଏମିତି ଯାଇଥିଲୁ ଅଲିକି ତମ ଗୋଟେ ମଲ୍ଲିକ ସାହି ରୋଷେଇ କରିବାକୁ। ଆରେ ତାର ହେଇଛି ଚିକେନ ମୁଢ଼ି ଘାଣ୍ଟ ସବୁ ହେଇଛି। ରୋଷେଇ ସଇଲା ବିୟର ଦିଟା ନେଇଗଲା। ସେ କାହାକୁ ଡାକିବନି ରେ। ସେ ଗୋଟେ ଲୋକ ପଚାରିବ ସେ ଯାতে ମୁଁ ଖାଇବି ମୁଁ ମାନା ଖାଇବି ସେ ମାଲିକ ତାର ତାର ବଢା ହେଇକି ଦିଆ ହଉ ନ ହଉ ସେ ସବୁ କଥା ଚିନ୍ତା ନାହିଁ। ସେ ତା ଆଗ ଆରମ୍ଭ କରିଦବ। ଘଣ୍ଟା ସାଙ୍ଗ ଏମିତି ବସି ପଡ଼ିଲା ସବୁ ରୋଷେଇ ସରିଲା ଭିଣେଇ ସରିଲା। ମୁଁ କହିଲି ହଁ ସରିଲା ମୁଁ ମଟନ ଘାଣ୍ଟୁଛି ନା ମୁଁ ଖାଇଲି ଆଉ। ସେ ସେତେବେଳକୁ 20-25 ଖଣ୍ଡ ଚାଖିଆରେ ସେ ଖାଇସାରିଲାଣି। 20-25 ଖଣ୍ଡ ଚାଖି ସାରିଲାଣି। ଆରେ ଏଠି ଖାଇଲା ସେ ଘର ବେଲା ଲାଷ୍ଟକୁ ଜଗିଲା ତାକୁ। Oh my god. ଗଲା ଲାଷ୍ଟକୁ ଜଗିଲା। ଯେତେ ବଡ଼ ଗଲେ ଏଇ ଲୋକଟା ଖାଇଲା ତମେ ତ ଆଉ 5 ଜଣ ଖାଉନ। କହିଲେ ଭାଇ ଦେଖେ ତାର ପଇସା ବଡ଼ କଥା ନୁହେଁ ତାର ଖାଇବାଟା ବଡ଼ କଥା। ଖାଉ ଯେତେ ଖାଆନ୍ତୁ ଲାଷ୍ଟ କରାଟ ଗୋଟେ ବାଲ୍ଟି ଥିଲା ତୁମେ ତାକୁ ମୁଁ କଷିଥିଲି ତାକୁ ଲାଷ୍ଟକୁ ମୁଁ କଷିଦିଏ କରାଟ କଲିଜା ନା ଆଜ୍ଞା ତାକୁ ଖାଇଲା ଆଉ ଯାହା ହେଲା ତାକୁ ବାଟ ଚରେ ପଳେଇଲା। ସେ ଖାଲି ଖାଇବ ମାନେ ସେ କ'ଣ ତା ଘରେ କ'ଣ ଆଇଁଷ ପଶେଇ? ଆଇଁଷ ତା ଘରେ ପଶେନି। ସେ ଦେଖୁନୁ ମାନେ ଘରେ ଟୋଟାଲି କେହି ଆଇଁଷ ଖାଆନ୍ତିନି ତାଙ୍କ ଘରେ। ସେ ମଟନ୍ ନେଲେ କିଲେ ନେବ ମଟନ୍ ଏକା ଖାଇବ। ଲୋକ ହଉଛି ଯିଏ ଯାହା ଭାଇ କାହିଁକି ଯାହାର ନୂଆ ଯେତେ ଯାହା କହିଲେ ତୁ ବନ୍ଦ